ବୋଲି କୁହାଯାଏ ତାଙ୍କୁ ଉଠେଇବା ତାଙ୍କୁ ପହଣ୍ଡି କରିବା ତାଙ୍କୁ ନବା ତ ଶରୀରରେ ସେତିକି ବାହୁ ସେତିକି ତାକତ ଥିବା ଦରକାର ତ ସେଇଥିପାଇଁ ବଡି ବିଲ୍ଡିଂ ଗୋଟେ ଆବଶ୍ୟକ ବା ଅପରିହାର୍ଯ୍ୟ କଥା ହେଇଯାଏ କି ସେବାୟତମାନଙ୍କ ପାଇଁ ୱେଟ୍ ଲିଫ୍ଟିଂ ଟା ନିହାତି ଆବଶ୍ୟକ। ଆପଣ ବଡି ବିଲ୍ଡିଂ କରନ୍ତୁ ନ କରନ୍ତୁ ୱେଟ୍ ଟା ଟେକିବା ଆପଣଙ୍କ ଆବଶ୍ୟକ। ମହାପ୍ରଭୁଙ୍କୁ ତ କେହି ଟେକି ପାରିବେନି ପ୍ରଥମ କଥା। ଆପଣଙ୍କ ଦେହରେ ଆପଣଙ୍କୁ ସେତିକି ଶକ୍ତି ଆପଣଙ୍କୁ ଆଣିବାର ଅଛି ଯେ ମହାପ୍ରଭୁଙ୍କ ଦେହରେ କେମିତି ଟିକେ ଗାର ନ ପଡୁ। ମହାପ୍ରଭୁଙ୍କୁ ଟିକେ କୋଉଠି ମାଡ଼ ନ ହେଇଯାଆନ୍ତୁ ତାଙ୍କୁ କୋଉଠି କୋଉ କାନ୍ଥରେ ଘୋରି ନ ହେଇଯାଆନ୍ତୁ କାହା ଦେହରେ ପଡି ନ ଯାଆନ୍ତୁ ଏଇଟା ହେଲା ସେବାୟତଙ୍କର ମୁଖ୍ୟ। ଏବେ ଯୋଉ ଘଟଣା ଆଜ୍ଞା ଯୋଉ ଘଟିଗଲା ଯୋଉ ରଥ ଏକ୍ସାକ୍ଟଲି ସେ ପ୍ରଶ୍ନ ମୁଁ କରିଥାନ୍ତି ଆପଣଙ୍କୁ ଯଦି ଆମେ ଭଗବାନଙ୍କୁ ଆମ ଶକ୍ତି ବଳରେ ଏତେ ନେଇକି ଯାଉଛେ ତାହେଲେ ଜଗନ୍ନାଥ ବେଳେ ବେଳେ ଢଳି ପଡନ୍ତି କାହିଁକି କିଛି ବର୍ଷ ତଳେ ହେଇଥିଲା ଘଟଣା ଆପଣ ଦେଖିଥିବେ ଗୋଟେ ଗଣଙ୍କୁ କେମିତି ଢଳି ଯାଇଥିଲେ ଏବେ ଗତଥର ବଡ ଠାକୁର ବଳଭଦ୍ର କେମିତି ତଳେ ପଡି ଯାଉଥିଲେ ତ କଣ ଅସୁବିଧା ହୁଏ? ଅସୁବିଧା କଣ ହେଲା ଆଜ୍ଞା ମହାପ୍ରଭୁ ପଡିକି ଉଠିକି ଯାଆନ୍ତି ସେଇଟା ମନ୍ଦିର ଭିତରେ ବି ପଡନ୍ତି କାରଣ ମନ୍ଦିରରେ କ୍ୟାମେରା ନାହିଁ ଆପଣ ଇଏ କରିପାରନ୍ତିନି। ମନ୍ଦିର ଭିତରେ ସିଏ ଶୋଇ ପଡି ଉଠି କଚି ହେଇକି ସେ ଆସିବେ ଘୋଷାଡି ହେଇକିରି ଆସିବେ ଆଉ ତାଙ୍କର ଯେତେବେଳେ ସେ ଯିବେ ସେ ବହୁତ ଫାଷ୍ଟ ଯାଆନ୍ତି ଆସିଲା ବେଳକୁ ଟିକେ ସ୍ଲୋ ଆସନ୍ତି କାରଣ ତାର ମୁଁ କହୁଛି ଯେହେତୁ ଆପଣ କୁଆଡେ ବୁଲିବାକୁ ଯାଆନ୍ତି ନା ଆପଣଙ୍କ ଇଚ୍ଛା ଥାଏ କଣ ଆପଣ ମାଉସୀ ଘରକୁ ଆପଣ ଯିବେ ଆପଣ ଖୁସି ହେଇକି ଯିବେ ତ ତାଙ୍କୁ ମହାପ୍ରଭୁ ସମ୍ଭାଳିବା କଷ୍ଟ ହେଇଯାଏ ତ ମହାପ୍ରଭୁ ବହୁତ ଜଲ୍ଦି ଯିବେ ଆଉ ଯଦି ସେତିକି ଲୋକ ଯଦି ବାଁ ପଟ ଟିକେ ହାଲକା କରିଦେଲେ କି ମହାପ୍ରଭୁଙ୍କ କାନ୍ଧ କି ହାତ କି ପିଠିଆ ପେଟରେ ଯୋଉମାନେ ଥାନ୍ତି ଠିକରେ କଣ୍ଟ୍ରୋଲ ନ କରିବେ ମହାପ୍ରଭୁ ଗଡ଼ି ପଡ଼ିବେ ତାଙ୍କୁ ପୁଣି ଉଠେଇବା ସମ୍ଭାଳିବା ପୁଣି ତାଙ୍କୁ ନେଇକି ଯିବା ସିଏ ମହାପ୍ରଭୁଙ୍କ ଉପରେ ଡିପେଣ୍ଡ। ଅନିଲ ବାବୁ ଗୋଟେ କଥା ମୋ ମନରେ ପ୍ରଶ୍ନ ଆସୁଛି ଯେହେତୁ ଏସବୁ ବାହାରେ ହଉଛି କ୍ୟାମେରା ସାମ୍ନାରେ ହଉଛି ଜଣା ପଡୁଛି ଆପଣ ଯେମିତି କହିଲେ ଯେ ମନ୍ଦିର ଭିତରେ ମଧ୍ୟ ହଉଛି ପଡନ୍ତି ଯାଆନ୍ତି ପଡି ଉଠି ଆସୁଛନ୍ତି ତ ସେ ଅଙ୍ଗରେ କିଛି ଆଞ୍ଚୁଆ କିଛି ଦାଗ ହେଇଯାଏନି ତା ପାଇଁ ଆଜ୍ଞା ଆମେ ଅଛୁ ମହାପ୍ରଭୁଙ୍କ ଦେହରେ କିଛି ନ ହବା ପାଇଁ ସବୁ ସେବାୟତ ସେ ଦଇତାଠୁ ଆରମ୍ଭ କରିକି ସୁଆରଠୁ ଆରମ୍ଭ କରିକି ପଡ଼ିଆଠୁ ଆରମ୍ଭ କରି ତାଙ୍କର ଅଙ୍ଗ କେମିତି ରକ୍ଷା ହବ ଏମିତି ହୁଏ କି ଯେ ଜଗନ୍ନାଥ ଯଦି ପଡି ଯାଉଛନ୍ତି ଆମେ ତଳେ ଶୋଇପଡିବୁ ଆମ ଉପରେ ଠାକୁର ପଡନ୍ତି କଣ ହେଲା କି ଆଜ୍ଞା ଏଇ ଯୋଉ ଚାରମାଳ ଉପରେ ମହାପ୍ରଭୁ ବହୁତ ସମୟ ଛିଡା ହେଲେ ଚାରମାଳ ଅଗରେ ଯାହା ସମୟରେ ଝିପିଝିପି ବର୍ଷା ହଉଥିଲା ତ ଯେତିକି ଚାରମାଳ ଉପରେ ବହୁତ ସମୟ ଛିଡା ହେଲେ ନୀତିରେ ଟିକେ ବିଳମ୍ବ ହେଲା ସେଇ ଯୋଉ ଦିଅ ଏମିତି ଏମିତି ଠାକୁର ଏମିତି ଏମିତି ହଉଥାନ୍ତି ସିଏ କହୁଛନ୍ତି ମୁଁ ଯିବି କିନ୍ତୁ ସେତେବେଳେ ବନ୍ଦାପନା ହେଇନାହାନ୍ତି ଯେତିକି ବନ୍ଦାପନା ଆରମ୍ଭ ହେଲା ମହାପ୍ରଭୁ ଗୋଟେ ସେକେଣ୍ଡ ହିଁ ରହିଲେନି ଆଉ ଚାରମାଳ ସେ ବର୍ଷା ପାଣିରେ ଏତେ ସ୍ଲିପରି ହେଇଯାଇଥିଲା ଯେ ସମ୍ଭାଳିବା ବହୁତ କଷ୍ଟ ଥିଲା ଆଉ ମୁଁ ମହାପ୍ରଭୁ ଆପଣ ସେ ଭିଡିଓ ଦେଖି ମୁଁ ମହାପ୍ରଭୁଙ୍କ ବାଁ ପଟେ ଥିଲି ଯେତିକି ଆମେ ଦି ପାଦ ପକେଇଛୁ ଦିଅ ପୁରା ଯେମିତି ସ୍କେଟିଂରେ ଆସନ୍ତି ସେଇ ଟାଇପର ଦିଅ ଖସିଗଲେ ଆଉ ଖସିବା ମାନେ ଯଦି ବଠକରେ ଖସିବେ ତାଙ୍କୁ ସମ୍ଭାଳିବା କେହି କାହା ପାଖରେ ଦମ ନାହିଁ ମହାପ୍ରଭୁ ଯୋଉ ସ୍ପିଡରେ ଆସିଛନ୍ତି ତାଙ୍କ ତଳେ ଆଜ୍ଞା 10ରୁ 12 ସେବାୟତ ଆଜ୍ଞା ତା ତଳେ ଅଛନ୍ତି। ନିଶ୍ଚିତ ମୋର ଦାଣ କାନ୍ଧ ଆଜ୍ଞା ବୋଧେ ଇଏ ହେଇଯାଇଥିଲା ଏଇ ପୁରା ସ୍କ୍ରାଚ ହେଇଯାଇଥିଲା ଠାକୁର ପଡିଥିଲେ ଡାଣ ପଟେ ମୋର ସାମ୍ନାରେ 4-5 ଜଣ ତଳେ ପୋତି ହେଇକି ଅଛନ୍ତି ଏଇଟା କିଛି ଆମର ଭୁଲ କାରଣ ନୀତିରେ ଯୋଉ ବିଳମ୍ବ ହେଲା ଆଉ କିଛିଟା ପାଗର କିଛିଟା ଦୋଷ ବି ରହିଯାଉଛି ଅନିଲ ବାବୁ ଏଇ କଥାରୁ ଗୋଟେ କଥା ଆମକୁ ଶିକ୍ଷା ମିଳିଲା କି ଯେ ସେ ଭକ୍ତିର ଠାକୁର ଭାବର ଠାକୁର ନିଶ୍ଚିତ ଭକ୍ତିର ଠାକୁର ଆଗରେ ଶକ୍ତି କିଛି ନୁହେଁ ଆମର ଯେତେ ବଡ ଚେହେରା ହେଇଥାଉ ଆମେ ଯେତେ ବଡ ବଡି ବିଲ୍ଡର ହେଇଥିବା ଜଗନ୍ନାଥଙ୍କ ଆଗରେ ବଳଭଦ୍ରଙ୍କ ଆଗରେ କିଛି ବି ନୁହେଁ ଅତି ସାମାନ୍ୟ ତୁଚ୍ଛ ଅକିଞ୍ଚନ ଆମେ ଭକ୍ତିର ଠାକୁର କେବଳ ଭକ୍ତି ହିଁ ମାନିବେ ଆମ ଶକ୍ତି କିଛି ନୁହଁ ଦୁନିଆର ଗୋଟେ ନିୟମ ଅଛି ସର୍ଭାଇଭାଲ ଅଫ ଦ ଫିଟେଷ୍ଟ ଯେତେବେଳେ ଗୋଟେ ଫିଟ୍ ଶରୀର ନେଇକି ଆପଣ ଯାଉଛନ୍ତି ବାହାରେ ସମ୍ମାନ ଅଧିକ ମିଳେ କି କିଛି ଲୋକ ଭୟ ବି କରନ୍ତି ହୁଏତ ଆପଣ କାହାକୁ କ୍ଷତି ନ ପହଞ୍ଚେଇ ପାରନ୍ତି ଲୋକଙ୍କର ସମ୍ମାନ ଡର ଭୟ ଗୋଟେ ଆସେ ଆଚ୍ଛା ଏମିତି କେବେ